ଦେଖନ୍ତୁ ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ତରଫରୁ ଆମେ ଗୋଟେ କିଲୋମିଟରର ଜାତୀୟ ପତାକା ଧରିକି ତେରଙ୍ଗା ଯାତ୍ରା କରୁଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 13 ରୁ 15 ଅଗଷ୍ଟ 15 3 ଦିନ ଧରିକି ଇଏ ମହାପର୍ବ ପାଳନ କରାହେଉଛି ସାରା ଭାରତବର୍ଷ ସାରା। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଆଜି ଆମର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରୁ ବାହାରୁଛି। ଏଠି ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମର ପ୍ରିୟ ନେତା ଯିଏ ଆମର ଧର୍ମେନ୍ଦ୍ର ପ୍ରଧାନ ଆସିକି ଏଠି ଯୋଗଦାନ କରିବେ। ତାଙ୍କ ସହିତ ଆମେ ଏଇ ପଦଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ନେବୁ। ଏଥିରେ ହଜାର ହଜାର ସଂଖ୍ୟାରେ ଦେଶବାସୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ସମସ୍ତେ ଯୋଡ଼ି ହେଉଛନ୍ତି ଉତ୍ସାହର ସହ। ଭାରତବାସୀ ଏକ, ଭାରତବାସୀ ଏକ ମନରେ, ଏକ ପ୍ରାଣରେ, ଏକ ସ୍ୱରରେ ସମସ୍ତେ ମିଳିତ ଭାବରେ ଇଏ ମହାପର୍ବକୁ ପାଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସାରା ଦେଶରୁ ଭ୍ରଷ୍ଟାଚାର ହଟିବ, ସାରା ଦେଶରୁ ବଂଶବାଦ ହଟିବ, ସାରା ଦେଶରୁ ତୃଷିକୋଣ ନୀତି ହଟିବ, ଏ ଯେଉଁ ଆହ୍ୱାନ ଦେଇଛନ୍ତି ସେଇ ଆହ୍ୱାନକୁ ଆମେ ସାକାର କରିବା ପାଇଁକି ସମସ୍ତ ଭାରତବାସୀଙ୍କୁ ନିବେଦନ କରୁଛୁ ଏବଂ ତାଙ୍କ ଆହ୍ୱାନ କ୍ରମେ ଆମେ ଆଜି ସଂକଳ୍ପ ନେଉଛୁ। ନିଶ୍ଚିତ ରୂପେ ଭାରତବର୍ଷ ତାଙ୍କ ନେତୃତ୍ୱରେ ଏକ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ ହେବ ସାରା ବିଶ୍ୱରେ ଏବଂ ବିଶ୍ୱଗୁରୁ ଭାବେ ପରିଗଣିତ ହେବ। ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁକି ଆମେମାନେ ସମସ୍ତେ ପ୍ରୟାସରତ, ସମସ୍ତେ ଚେଷ୍ଟିତ, ସମସ୍ତେ ଏକ ପନ ଏକ ପ୍ରାଣରେ ସମସ୍ତେ ଲାଗିଛୁ ଭାରତକୁ ଆହୁରି ପ୍ରଗତି ପଥରେ ଆଗେଇ ନେବା ପାଇଁକି ଏ ସଂକଳ୍ପ ସମସ୍ତେ ଆମେ ନେଇଛୁ। ନିଶ୍ଚିତ ରୂପେ ଆମର ପ୍ରିୟ ନେତା, ଓଡ଼ିଶାର ପ୍ରିୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମ ସାଥିରେ ଯୋଡ଼ି ହେଉଛନ୍ତି। ସେ ସର୍ବୋଚ୍ଚ ନେତା ଆମର ଏବଂ ଓଡ଼ିଶାବାସୀଙ୍କର ପ୍ରିୟ, ଯେଉଁଭଳି ଭାବରେ ଓଡ଼ିଶାରେ ଅହରହ ପରିଶ୍ରମ କରିକି ଓଡ଼ିଶାର ବିକାଶ କ୍ଷେତ୍ରରେ ସବୁବେଳେ ସହଯୋଗ କରିଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ ଏବଂ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ପ୍ରିୟ ନେତା ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଅନ୍ୟାନ୍ୟ ମନ୍ତ୍ରୀଙ୍କୁ ଓଡ଼ିଶାକୁ ଆଣିବା, ଓଡ଼ିଶାକୁ ପ୍ରଗତିଶୀଳ ପଥରେ ଆଗେଇ ନେବା ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ନିଶ୍ଚିତ ରୂପେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଲା ପରେ ଉତ୍ସାହ ଆହୁରି 10 ଗୁଣା ବଢ଼ିଯିବ। ତାଙ୍କର ଅପେକ୍ଷାରେ ସମସ୍ତେ ଅପେକ୍ଷିତ। ତେଣୁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ଜିଲ୍ଲା କରୁନାହିଁ, ସାଧାରଣ ଜନତାଙ୍କର ଉତ୍ସାହ ଅଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଇଥାଇପାରେ, କିନ୍ତୁ ଜନସାଧାରଣଙ୍କର ଉତ୍ସାହ ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଉତ୍ସାହ ସହିତ ଯୋଡ଼ି ହେବେ, ତାଙ୍କ ସହିତ ହଜାର ହଜାର କାର୍ଯ୍ୟକର୍ତ୍ତା, ହଜାର ହଜାର ସାଧାରଣ ଜନତା ଯୋଡ଼ି ହେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ନିଶ୍ଚିତ ରୂପେ ତାକୁ ସଫଳତମ ରୂପାୟନ ଦେବା ପାଇଁ ଇଏ ପ୍ରୟାସ ମଧ୍ୟ ଜାରି ରହିବ।